ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖବର ଯାହାକି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ଖୁସି ଖବର ରାଜ୍ୟର ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତେବେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ତଥ୍ୟାବଳକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ ଇକ୍ୟୁଆଇସି ଯାଞ୍ଚ ପ୍ରକ୍ରିୟା ଚାଲିଛି এতিসহিত নোৱাৰ কাৰণ আবেদন জাৰি ৰ এই প্ৰক্ৰিয়া শেষ হোৱা হিটা নচন কাৰ্ড দিয়া যাব তই নচন কাৰ্ড কেনেবোৰ পূৰা ডিটেইলছ আচন্তু জানিবা এই ভিডিঅ'তে ভিডিঅ'টো দেখা পূৰ্বৰ গোটেই লাইক কৰোঁ চেনেলক সবসক্ৰাইব কৰি পাখেৰে আছোবা ঘণ্টচিহ্ন দবাই দিয়া তবে এই দুইটি যোজনার সামিল হওয়ার আহ লক্ষ আবেদন রয়েছে নয় হিধিকারী চয়নপ সরকার বারটি মানদণ্ড ও অযোগ্য বাদ দেওয়া দশটি মানদন্ড নির্ধারণ করেছেন জরুরি বিভাগীয় কর্মচারী দ্বারা ଏହାର ଉପଯୁକ୍ତ ତଦନ୍ତ କରାଯାଇ ଯୋଗ୍ୟ ବିବେଚିତ ଆବେଦନକାରୀଙ୍କୁ ଏଥିରେ ସାମିଲ କରାଯାଉଛି ତେବେ ଇକ୍ୱାସି ସଂଯୋଗ ବାଧ୍ୟତାମୂଳକ ହୋଇଥିଲେ ବି କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ଏକ ମାସ ଭିତରେ କୌଣସି ହିତାଧିକାରୀ ଇ କୁଆସି ସଂଯୋଗ ନ କରିପାରିଲେ ବି କାର୍ଡ ରୁ ନା କଟିବନି ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି তেবে রাজ্যের প্রায় তিন কোটি ছবিশ লক্ষ খাদ্য সুরক্ষা হিতধিকারী রয়েছে প্রায় ছয় লক্ষ আবেদন করেছেন ভূত হিতী বাদ যাই যায় নিতারী সামিল প্রক্রিয়া আর হিধিকারী রাসন কার্ড সহ ই কয়েশি সংযোগ বাধ্যতা নিজ ডিলর পাখানে ই কেট করে হিতধিকারী নয় দিয়ে ପୁରୁଣା କାର୍ଡ଼ରେ ଇକ୍ୱାସି ଯାଞ୍ଚ ଅଗଷ୍ଟ ବାଇଶରୁ ଆରମ୍ଭ ହୋଇଥିବା ବେଳେ ନୂଆ କାର୍ଡ ଆବେଦନ ମଧ୍ୟ ଜାରି ରହିଛି ଏହି ନୂଆ ରାସନ କାର୍ଡ଼ ପାଇଁ ଏବେ ସୁଦ୍ଧା ନଅ ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି ତେବେ ସୂଚନା ଅନୁସାରେ ଦଶ ଲକ୍ଷରୁ ଅଧିକ ହିତାଧିକାରୀ ରାସନ କାର୍ଡ ଅପେକ୍ଷାରେ ରହିଛନ୍ତି ତେବେ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଚଉରାଳିଶ ଲକ୍ଷ ସଇଁତିରିଶ ହଜାର ଲୋକଙ୍କର ଇ କେଓସି ଅପଡ଼େଟ୍ସ୍ ସରିଥିବା ବେଳେ ଅନ୍ୟମାନଙ୍କର ଯାଞ୍ଚ ଚାଲିଛି ତେବେ ଏହା ଥିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଗୋଟିଏ ଛୋଟ ଇନଫର୍ମେସନ ସେପ୍ଟେମ୍ବର ସୁଦ୍ଧା ରାଜ୍ୟର ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼ ଏ ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ଆଉ ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ